भुवनेश्वर राजभवन निकट पेट्रोल पंप रे विस्फोरण घटना रातिर टांकी एलपीजी गैस निष्कासन करिछि आईओसीएल रो टेक्निकल टीम दुईटी कंटेनर रे दुईटी टांकी रे थिबा 10,000 किलोग्राम गैस को शिफ्ट करा जायछि। तेबे एही पेट्रोल पंप रे पेट्रोल सहित डीजल भी थिबारु सतर्कतार सहित गैस स्थानांतर करा जाउछि। घटनास्थल रे साइंटिफिक टीम छानबीन करुछि। सेबडे स्थानीय अंचल रे व्यापक सुरक्षा व्यवस्था ग्रहण करा जायछि। एजी छक ठारु राजभवन छक एवं राजभवन छक ठारु गोपबंधु छक एवं पावर हाउस छक ठारु राजभवन छक पर्यंत रास्ता को सील करा जायछि। केउ कारणरु एभली अघटन घटिला तार अनुसंधान चलीछि। बालेश्वर एक टेक्निकल टीम आसी पूरा विस्फोरण घटनार जांच करिव। गतकाली राजभवन निकट पेट्रोल पंप रे माटी तले थिबा एलपीजी टांकी फाटी जिवारु सेथिरे निया लागि जायथिला। एने कौन कहउछन्ती फायर ऑफिसर असंत सुनिबा। मु कहिदे तांकर जो टेक्निकल टीम वर्तमान खाली गोटे प्रायोरीटी एयार रही केमती सेफली ए जिनिष जो रही एलपीजीटा राति आर्ली मॉर्निंग रु एठु खाली कर दिया जाइछि। वर्तमान आमर प्रायोरीटी रहउछि आपणकर पेट्रोल आउ डीजेल जो अछि ताको केमती खाली करा जिवो तापर अन्यन्य जहाँ ता पछर प्रक्रिया जारी रहिबो आमे आपनको सब विषय जणे ना आपनको मु जो कथा कहूँ तांकर जो टेक्निकल लोक ये कार्य करते सेमाने केही अवेलेबल एठी नहांती तेणु सेमाने आसिला पोरे तांकर संगे जोगाजोग कला पोरे एथिरे बहुत गुडा एजेंसी इनवॉल्व रहिबे एवं जे टॉप मोस्ट अथॉरिटी रहिबे तार इनवॉल्वमेंट रो यार जो इंक्वायरी रो से आपनको डिटेल्स रे जणेबे। ଆପଣ ଶୁଣୁଥିଲେ ଅଗ୍ନିଶମ ଅଧିକାରୀ ଯାହା କହୁଥିଲେ କି ବର୍ତ୍ତମାନ ଯେପର୍ଯ୍ୟନ୍ତ ଟେକ୍ନିକାଲ ଟିମ୍ ପୁରା ଘଟଣାର ଛାନଭିନ୍ ନ କରିଛନ୍ତି ବା ସେମାନେ ତାଙ୍କର ତଦନ୍ତ ନ ସାରିଛନ୍ତି ସେପର୍ଯ୍ୟନ୍ତ କାରଣ ସମ୍ପର୍କରେ ଜାଣିବା କଷ୍ଟକର। କିନ୍ତୁ ବହୁତ ସତର୍କତାର ସହିତ ଏଲ୍ପିଜି ଗ୍ୟାସ୍କୁ ସ୍ଥାନାନ୍ତର କରାଯାଇଛି ଯେହେତୁ ଡିଜେଲ୍ ବି ରହୁଛି ସେହି ଟାଙ୍କିରେ ସେଥିପାଇଁ ଅତି ସତର୍କତାର ସହିତ ଏହି କାମକୁ କରାଯାଉଛି। ଏବଂ ଏ ପୁରା ଘଟଣା ପରେ ବର୍ତ୍ତମାନ ଆଉ କୌଣସି ବିପଦ ଆଗକୁ ନାହିଁ ବୋଲି ସ୍ପଷ୍ଟ ମଧ୍ୟ କରିଛନ୍ତି ଅଗ୍ନିଶମ ଡିଜି। ଏ ପୁରା ଘଟଣା ଘଟିବା ପରେ ଯେଉଁ ଚିକିତ୍ସାଧୀନ ଥିଲେ ଦୁଇଜଣ ଗୁରୁତର ଥିଲେ ସେମାନଙ୍କ ମଧ୍ୟରୁ ଜଣଙ୍କର ଆଜି ସକାଳେ ମୃତ୍ୟୁ ହୋଇଛି। ମୃତକ ଜଣକ ହେଉଛନ୍ତି ସତ୍ୟ ନାୟକ ବୋଲି ଜଣାପଡ଼ିଛି ଏବଂ ତାଙ୍କ ଘର ଗଞ୍ଜାମ ଜିଲ୍ଲା ଆସ୍କା ଅଞ୍ଚଳରେ ବୋଲି ଜଣାପଡ଼ିଛି। ଏବଂ ୟା ପରେ ଯେଉଁ ଫୋରେନ୍ସିକ୍ ଟିମ୍ ରହିଛି ସେମାନଙ୍କୁ ଯେଉଁ ଦେହର ବା ଶରୀରର ଯେଉଁ ମଣିଷ ଶରୀରର ଯେଉଁ ଖଣ୍ଡବିଖଣ୍ଡିତ ଅଂଶଗୁଡ଼ିକ ମିଳିଛି ତାକୁ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ କରାଯାଉଛି ଏବଂ ଏଥିରେ ଆଉ ଅଧିକ ସଂଖ୍ୟକ ଲୋକଙ୍କର ମୃତ୍ୟୁ ହୋଇଥାଇ ପାରେ କି ଏ ସନ୍ଦେହ ବର୍ତ୍ତମାନ ଘନୀଭୂତ ହେଉଛି। ଆଲୋକ ପ୍ରଧାନ ରହୁଛନ୍ତି ଆମ ସହିତ ଆମ ପ୍ରତିନିଧି। ଆଲୋକ, ବର୍ତ୍ତମାନ ସେ ସ୍ଥାନରେ ଆଉ କୌଣସି ପ୍ରକାର ବିପଦ ନାହିଁ ବୋଲି ଯାହା ଅଗ୍ନିଶମ ଡିଜି କହୁଛନ୍ତି ଏବଂ ସେ ଏବଂ ୟାରି ଭିତରେ ଆମେ ଦେଖୁଛେ କି ଯେଉଁ ଦୁଇଜଣ ଗୁରୁତରଙ୍କୁ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା ତାଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ତାଙ୍କର ଯିଏ ସମ୍ପର୍କୀୟ ରହିଛନ୍ତି ତାଙ୍କ କହିବା କଥା କି ଆଉ ଜଣେ ଦୁଇଜଣଙ୍କର ବି କୌଣସି ଖୋଜ ଖବର ନାହିଁ ଏବଂ ତାଙ୍କ ସେମାନଙ୍କ ପରିବାର ଲୋକ ମଧ୍ୟ ଖୋଜୁଛନ୍ତି। ମୋଟାମୋଟି ସୂଚନା କ'ଣ ରହୁଛି ଆପଣଙ୍କ ପାଖରେ? ଦେଖନ୍ତୁ, ମୌସୁମୀ ବିସ୍ଫୋରଣ ଘଟିବା ପରେ ଗତକାଲିରୁ ଯେହେତୁ ଆଜିକୁ ସେ ଦ୍ୱିତୀୟ ଦିନ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି ଯେ ଜଣଙ୍କର ତ ମୃତ୍ୟୁ ହୋଇଛି ଏସ୍ସିବିରେ, କିନ୍ତୁ ସେଠି ଯେଉଁ ଆହତମାନଙ୍କ ସେଠି ହୋଇଥିଲେ, ଯେଉଁ ବିଭିନ୍ନ ମେଡ଼ିକାଲ ତାଙ୍କୁ ଚିକିତ୍ସା କରାଯାଇଥିଲା, ଯେଉଁ କିଛି ଲୋକ ସେଠି ନିଖୋଜ ଅଛନ୍ତି ବା ମିସିଂ ଅଛନ୍ତି ବୋଲି କହୁଛନ୍ତି ତାଙ୍କ ପରିବାର ଲୋକେ ସୁଦୂର ଗଞ୍ଜାମରୁ, ସେମାନେ ଗତକାଲି ରାତିରୁ ଏ ଖବର ଟିଭିରେ ପ୍ରସାରଣ ହେବା ପରେ, ଖବର ପାଇଲା ପରେ ସେମାନେ ଗଞ୍ଜାମରୁ କାଲି ଆସିଥିଲେ, କିନ୍ତୁ ସେ ଅଞ୍ଚଳ ବର୍ତ୍ତମାନ ତାଙ୍କର ଯେଉଁ ଖୋଜାଖୋଜି କରୁଛନ୍ତି ତାଙ୍କ ଭାଇଙ୍କର ସେ ଖୋଜ ଖବର ପାଉନାହାନ୍ତି। ତାଙ୍କର ନାଁ ଯାହା ସେ ତାଙ୍କର କହୁଛନ୍ତି ସୀମାଞ୍ଚଳ ପରିଡ଼ା, ବୟସ 37 ବର୍ଷ, ସେ ମଧ୍ୟ ଏଠି କାମ କରୁଥିଲେ, ତାଙ୍କ ସହିତ ସେ କଥା ହୋଇଥିଲେ, କିନ୍ତୁ ତାଙ୍କର କୌଣସି ଚିହ୍ନ ଖବର ସେ ପାଉନାହାନ୍ତି। ସେମାନେ ଭାଇ ଭଉଣୀ, ଭାଇକୁ ଖୋଜିବା ପାଇଁ ଭୁବନେଶ୍ୱର ଆସିଛନ୍ତି, ମେଡ଼ିକାଲ ବୁଲୁଛନ୍ତି, କ୍ୟାପିଟାଲ ମେଡ଼ିକାଲ ହସ୍ପିଟାଲଠୁ ଆରମ୍ଭ କରି ଏସ୍ସିବି ବୁଲୁଛନ୍ତି, କିନ୍ତୁ ଭାଇକୁ ପାଉନାହାନ୍ତି। ଏବଂ ତାଙ୍କ ସହିତ ମଧ୍ୟ ପୋଲିସ ବର୍ତ୍ତମାନ ଯୋଗାଯୋଗ କରିଛି, ତାଙ୍କର ସବୁ ପରିଚୟପତ୍ର ଏସବୁ ଜିନିଷ ଖୋଜାଖୋଜି ଚାଲିଛି। ବର୍ତ୍ତମାନ ଗତକାଲି ଯେଉଁ ରହିଥିଲା ଖପୁରୀ ମାଂସ, ବିଭିନ୍ନ ଶରୀର ଅଙ୍ଗପ୍ରତ୍ୟଙ୍ଗ ମିଳିଥିଲା, ହ୍ୟୁମାନ୍ ଅର୍ଗାନ୍ସ, ସେ ସବୁ କାହାର ଏକ୍ଚୁଆଲି, ସେ ଭିତରେ କେତେଜଣ ମୃତାହତ ହେଉଛନ୍ତି ଏ ନେଇ ମଧ୍ୟ ସ୍ଥାନୀୟ ପ୍ରଶାସନ କି ଆଇଓସିଏଲ୍ କର୍ତ୍ତୃପକ୍ଷ କି ତୈଳ ମନ୍ତ୍ରଣାଳୟ କିମ୍ବା ଆପଣଙ୍କର ଅଗ୍ନିଶମ
କୌଣସି ସ୍ପଷ୍ଟ ବର୍ତ୍ତମାନ ସୂଚନା ଦେଇନାହାନ୍ତି ଗଣମାଧ୍ୟମକୁ କି ସାଧାରଣ ଲୋକଙ୍କୁ ନା ଏନେ କୌଣସି ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି ଯେହେତୁ ବର୍ତ୍ତମାନ ସେ ଅଞ୍ଚଳକୁ ବିପଦମୁକ୍ତ କୁହାଗଲାଣି ଏବଂ ଏଲ୍ପିଜି ଗ୍ୟାସ୍କୁ କାଢ଼ି ନିଆଯାଇପାରିଛି ଏବଂ ଡିଜେଲ ମଧ୍ୟ ରହିଛି ସେଠି ଏବଂ ସେଗୁଡ଼ିକୁ ମଧ୍ୟ ନିଷ୍କାସନ କରାଗଲା ପରେ ସେ ଅଞ୍ଚଳକୁ ବିପଦମୁକ୍ତ କୁହାଯିବ। ତାପରେ ଯେଉଁ ଅଞ୍ଚଳ ଯେଉଁଠି ଟାଙ୍କି ଥିଲା ମାଟି ତଳେ ଯେଉଁ ଅଞ୍ଚଳ କି ବର୍ତ୍ତମାନ ଗୋଟେ ଗଭୀର ଖାତରେ ପରିବର୍ତ୍ତନ ହୋଇଛି ସେଠି ଯେଉଁ ଅର୍ଗାନ୍ସ କଥା ଆପଣ କହୁଛନ୍ତି ହ୍ୟୁମାନ ଅର୍ଗାନ୍ସ ମଧ୍ୟ ମିଳିଛି ଖୋଜାଖୋଜି ଆଉ କରାଯିବ କି ସେଇ ନେଇକି କିଛି କୌଣସି ସୂତ୍ରରୁ ଆପଣ ଖବର ପାଉଛନ୍ତି କି ତା ଭିତରେ କାଳେ କି ଲୋକ ରହିଯାଇଛନ୍ତି କି କାହିଁକିନା କାଲି ବି ସନ୍ଦେହ କରାଯାଉଥିଲା କି କିଛି ଲୋକ ମାଟି ତଳେ ଚାପି ରହିଯାଇନାହାନ୍ତି ତ ଏ ପ୍ରକାର ଗୋଟେ ସନ୍ଦେହ ମଧ୍ୟ ଉପୁଜିଥିଲା ଯାହା ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲା ପରେ ସେଇ ନେଇକି କିଛି ସୂଚନା ରହୁଛି କି ଆଲୋକ ଦେଖନ୍ତୁ ଗତକାଲି ଯାହା ଆମେ ମଧ୍ୟ ଦେଖାଇଥିଲୁ କିଛି ତାଙ୍କର ବିଭିନ୍ନ ମଣିଷର ଅଙ୍ଗ ପ୍ରତ୍ୟଙ୍ଗ ଆମେ ପାଇଥିଲୁ ଦେଖାଇଥିଲୁ ମଧ୍ୟ କିନ୍ତୁ ବ୍ଲାଷ୍ଟିଂର ପରିମାଣ ଏତେ ଥିଲା ଭୟଙ୍କର ଥିଲା ଯେ ସେ ପାଖରେ କାମ କରୁଥିଲେ ପାଖରେ ଯାହା ସୂଚନା ପ୍ରାଥମିକ ସୂଚନା ମିଳିଛି 7-8 ଜଣ କାମ କରୁଥିଲେ ତା ଭିତରୁ ଯାହା ଆହତଙ୍କୁ ଭର୍ତ୍ତି କରାଯାଇଛି କିନ୍ତୁ ଜଣଙ୍କର ଯାହା ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ କାଲି ଯେଉଁ ଫରେନ୍ସିକ୍ ଟିମ୍ ନେଇକି ତାକୁ ସାଉଣ୍ଡ ଗୋଟେଇକି ନେଇଛନ୍ତି ମଣିଷର ବିଭିନ୍ନ ଅର୍ଗାନ ଖପୁରୀ ହାଡ଼ କଥାଠୁ ଆରମ୍ଭ କରି ଯେଉଁ ବଡ଼ି ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ହାତ ଏବଂ ବିଭିନ୍ନ ମାଂସ ପିଣ୍ଡ ଅଞ୍ଚଳରେ ପଡ଼ିଥିଲା ତାକୁ ନେଇକି ଏଥିରୁ ଆଧାରିତ ନିଶ୍ଚୟ କରାଯାଉଛି ଯେ ଭୟଙ୍କର ରୂପର ଯେ ବ୍ଲାଷ୍ଟିଂ ହୋଇଥିଲା ସେଥିରେ କେତେ ଜଣଙ୍କର ମୃତ୍ୟୁ ଘଟିଛି କି ଏନେ ଯଦିଓ ବି ତୈଳ ମନ୍ତ୍ରଣାଳୟ ବା IOCL ଇଣ୍ଡିଆନ୍ ଅଏଲ୍ କର୍ପୋରେସନ କିମ୍ବା ସ୍ଥାନୀୟ ପ୍ରଶାସନ କିମ୍ବା କମିଶନର ପୋଲିସ ହେଉ କି ସେ ଅଗ୍ନିଶମ ବିଭାଗ କୌଣସି ସ୍ପଷ୍ଟ ମୃତ ଉପରେ କୌଣସି ସ୍ପଷ୍ଟ କରିନାହାନ୍ତି ଯଦି ଜଣଙ୍କର ଆଜି ଯେଉଁ SCBରେ ମୃତ୍ୟୁ ହୋଇଛନ୍ତି କିନ୍ତୁ ଏବେବି ଏହି ଅଞ୍ଚଳକୁ ବର୍ତ୍ତମାନ ସିଲ୍ କରାଯାଇଛି ଯଦିଓ ବି ଫାୟାର DG ସତେଜ ମହାନ୍ତି କହିଛନ୍ତି ଟ୍ୱିଟ୍ କରି ଯେ ଏହି ଅଞ୍ଚଳ ବର୍ତ୍ତମାନ ଦେଖିବା ତାହେଲେ ଇଏ କରାଯାଇଛି ବିପଦମୁକ୍ତ ବୋଲି କୁହାଯାଉଛି କିନ୍ତୁ ଅଞ୍ଚଳକୁ ଯଦି କହିବା ତାହେଲେ ଅଞ୍ଚଳକୁ ପୁରା ଭାବେ ସିଲ୍ କରାଯାଇଛି ପ୍ରବେଶ ପଥ ଯେଉଁ ରହିଛି ଗଭର୍ଣ୍ଣ ହାଉସ୍ ନିକଟରୁ ଯେଉଁ ରହିଛି ଛକ ସେ ଅଞ୍ଚଳ ମଧ୍ୟ ଦୃଶ୍ୟ ଦେଖାଇବାକୁ ଚାହିବି କାରଣ ପ୍ରଶ୍ନ ଲାଲୁକୁ କହିବି ଏ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ସିଲ୍ କରାଯାଇଛି କୌଣସି ଲୋକଙ୍କୁ ସେ ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ଦିଆଯାଉନାହିଁ ବର୍ତ୍ତମାନ IOCL ଏକ୍ସପର୍ଟ ଟିମ୍ ତା ସହିତ ଯେଉଁ ଆସିଛନ୍ତି ଫାୟାର ଏବଂ ଓଡ୍ରାଫ୍ ଏସବୁ ଟିମ୍ ବର୍ତ୍ତମାନ ଅଞ୍ଚଳରେ ମୁତୟନ ଅଛନ୍ତି ମହଜୁଦ ଅଛନ୍ତି କିନ୍ତୁ ବର୍ତ୍ତମାନ ଯାହା ସ୍ପଷ୍ଟ ଅପଡ଼େଟ୍ ନ୍ୟୁଜ୍ ଆସୁଛି ଯେଉଁଠାରେ ଗତକାଲି ବିସ୍ଫୋରଣ ହୋଇଥିଲା ଟାଙ୍କି ଫାଟି ଯେଉଁ ଟାଙ୍କି ପାଖରେ ସେଠି ବର୍ତ୍ତମାନ ଖୋଳା ଯିବ ଅର୍ଥାତ୍ ଯେଉଁ ଅଞ୍ଚଳରେ ଘଟିଥିଲା ଘଟଣା ସେ ଅଞ୍ଚଳକୁ ଯାହା ପ୍ରାଥମିକ ବର୍ତ୍ତମାନ ସୂଚନା ଆସୁଛି ସେ ଅଞ୍ଚଳକୁ ଖୋଳାଯିବ ସେ ଅଞ୍ଚଳରେ କେଉଁ ଲୋକଙ୍କର ଡେଡ଼ବଡ଼ି କାଳେ ପୋତି ହେଇ ମାଟି ତଳେ ପୋତି ହେଇକି ସେ ଖାଲ ତଳେ ଅଛି କି ଏବଂ ସେ ଭିତରୁ ଯେଉଁ ମିଳିଥିବା ଯେଉଁ ହ୍ୟୁମାନ ଅର୍ଗାନ ଅର୍ଥାତ୍ ଅଙ୍ଗ ପ୍ରତ୍ୟଙ୍ଗର ଯେଉଁ ମିଳିଥିଲା ଖଣ୍ଡବିଖଣ୍ଡିତ ମିଳିଥିଲା ତାକୁ ବର୍ତ୍ତମାନ ତଦନ୍ତ କରାଯାଉଛି ଏବଂ ଯେଉଁ IOCL ଏକ୍ସପର୍ଟ ଟିମ୍ ଆସିଛି ଏବଂ ଗ୍ୟାସ୍ ଯାହା ଥିଲା ଗ୍ୟାସ୍କୁ ତାକୁ ସ୍ଥାନାନ୍ତର କରି ତାକୁ ବାହାର କରି ସ୍ଥାନାନ୍ତର କରିଦିଆ ସାରିଲାଣି ବର୍ତ୍ତମାନ ଡିଜେଲ ଆଉ ପେଟ୍ରୋଲ ଯେଉଁ ରହିଛି ସେ ଟାଙ୍କିରେ ଯେଉଁ ଷ୍ଟକ୍ ଥିଲା ତାକୁ ସ୍ୱତନ୍ତ୍ର କଣ୍ଟେନର ଯେଉଁ ଜଟଣୀସ୍ଥିତ ଇଣ୍ଡିଆନ୍ ଅଏଲ୍ ଡିପୋରୁ ସ୍ୱତନ୍ତ୍ର ଭାବରେ କଣ୍ଟେନର ଆସି ସେ ଅଞ୍ଚଳ ବର୍ତ୍ତମାନ ନିଷ୍କାସନ କାମ ଜାରି ରହିଛି ଫାୟାର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି ବର୍ତ୍ତମାନ ମଧ୍ୟ ଫାୟାର ଅଧିକାରୀ ଅଛନ୍ତି IOCL ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡ଼ର ମଧ୍ୟ ଅଧିକାରୀମାନେ ପହଞ୍ଚିଛନ୍ତି ବର୍ତ୍ତମାନ ସରଜମିନ ତଦନ୍ତ କରୁଛନ୍ତି ଆଉ କିଛି ସମୟ ପରେ ସେ ଅଞ୍ଚଳକୁ ଖୋଳାଯିବ ହୁଏତ ସେ ଅଞ୍ଚଳ ଯେଉଁ ମାଟି ଭିତରେ ଆଉ କିଛି କାହାର ଡେଡ଼ବଡ଼ି କିମ୍ବା କିଏ ପୋତି ହେଇକି ଅଛନ୍ତି ତାହା ମଧ୍ୟ ଖୋଜାଯିବ ଯେହେତୁ ବ୍ରାଷ୍ଟର ପରିମାଣ ଏତେ ହୋଇଥିଲା ସେ ଅଞ୍ଚଳକୁ ବର୍ତ୍ତମାନ ଖୋଜା ଖୋଜି ଚାଲିଛି ଏବଂ ପୋଲିସ ମଧ୍ୟ ତ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ଦେଉଛନ୍ତି କି ଯେଉଁ ସନ୍ଦେହ କରାଯାଉଥିଲା କି କୌଣସି ପ୍ରକାର ଆଉ କିଛି ମୃତକଙ୍କ ସଂଖ୍ୟା ବଢ଼ିପାରେ କି ବା ତା ଭିତରେ ଯେଉଁ ମାଟି ଯେଉଁ ରହିଥିଲା ଗୋଟେ ବହୁତ ବଡ଼ ଗଭୀର ଖାତ ଯେହେତୁ ସୃଷ୍ଟି ହୋଇଥିଲା ଏବଂ ବହୁତ ବଡ଼ ଧରଣର ବିସ୍ଫୋରଣ ହୋଇଥିଲା ତେଣୁ ମାଟି ତଳେ ହୁଏତ କିଏ ଚାପି ହୋଇକି ରହିଥିବେ କି ବା କୌଣସି ମୃତଦେହ ରହିଯାଇଛି କି ଏବଂ ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ମିଳିଛି ସେଗୁଡ଼ିକ କାହାର ଆକୁ ନେଇକି ବର୍ତ୍ତମାନ କାମ ଆରମ୍ଭ ହୋଇଯାଇଛି। ଆଉ ଗୋଟେ ଜିନିଷ ଆଲୋକ ଜାଣିବା ପାଇଁ ଚାହିଁବୁ ସେ ଅଞ୍ଚଳକୁ ସିଲ୍ କରାଯାଇଛି କିନ୍ତୁ କାଲି ଅନେକ ଲୋକ ଯେଉଁମାନେ ଟାଙ୍କିରେ ତେଲ ପକାଇବା ପାଇଁ ଯାଇଥିଲେ ସେମାନଙ୍କ ଗାଡ଼ିଗୁଡ଼ିକ ସେଠି ରହିଯାଇଥିଲା ଏବଂ କାଲି ମଧ୍ୟ ଦେଖାଯାଇଥିଲା କି ଘଟଣା ଘଟିବା ପରେ ଯେତେବେଳେ କି ରେସ୍କ୍ୟୁ କାମ ଚାଲିଥିଲା ସେତେବେଳେ କିଛି ଲୋକ ଚେଷ୍ଟା କରୁଥିଲେ ତାଙ୍କ ଗାଡ଼ି ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଗାଡ଼ିଗୁଡ଼ିକୁ ନେଇ ଆସିବା ପାଇଁ ସେଥିରେ ଅନେକ ଚାରିଚକିଆ ଗାଡ଼ି ବି ଥିଲା ଦୁଇଚକିଆ ଗାଡ଼ି ବି ଥିଲା ସେ ନେଇକି କ'ଣ ସୂଚନା ରହୁଛି ସେ ବାବଦରେ କୌଣସି ପ୍ରକାର ଖବର ମିଳିପାରୁଛି କି? ଦେଖନ୍ତୁ କୌଣସି ଗୋଟେ ଦୁର୍ଘଟଣା କିମ୍ବା ଆକସ୍ମିକ ଘଟଣା ଘଟିଲେ ପ୍ରଥମତଃ ଯେଉଁ କୌଣସି ବ୍ୟକ୍ତି ମଧ୍ୟ ହୁଏ ତାଙ୍କର ପ୍ରାଥମିକତା ଥାଏ ଜୀବନ ବଞ୍ଚାଇବା। ଯେହେତୁ କିଛି ଲୋକ ସେ ତେଲର ପେଟ୍ରୋଲ ଡିଜେଲ ଫିଲିଂ କରିବା ପାଇଁ ଟାଙ୍କିକୁ ଯାଇଥିଲେ ଯେହେତୁ ନିକଟରେ ବିସ୍ଫୋରଣ ଘଟିଲା ସେଥିପାଇଁ ଜୀବନ ବିକଳରେ ତେଣୁ ଜୀବନ ବଞ୍ଚିବା ପାଇଁ ସେ ଗାଡ଼ି ଛାଡ଼ି କିଏ ଖଣ୍ଡିଆ ଖାବରା ହୋଇ ମଧ୍ୟ ପଳାଇଛନ୍ତି ଗାଡ଼ି ମଧ୍ୟ ନଷ୍ଟ ହୋଇଛି ଗାଡ଼ି ମଧ୍ୟ ପୋଡ଼ିଯାଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ମୌସୁମୀ
ବର୍ତ୍ତମାନ ସବାଲ ଉଠିଛି ଯେଉଁ ଲୋକମାନେ ବର୍ତ୍ତମାନ ମିସିଂ ତାଙ୍କର ଲୋକଙ୍କୁ ପାଉନାହାନ୍ତି ଏଠି କାମ କରୁଥିଲେ ଗତକାଲି ତାଙ୍କୁ ପଠା ହୋଇଥିଲେ ସେମାନେ ଫୋନ୍ ଯୋଗେ ଏବଂ ବସ୍ରେ ମଧ୍ୟ ଗାଁରୁ ତାଙ୍କ ପାଇଁ ଜିନିଷ ପଠାଇଥିଲେ କଲିକତା ଯିବା ପାଇଁ ଫେରିଗଲେ ନେବା ନେଇଯିବା ପାଇଁ କିନ୍ତୁ ସେ ଯେଉଁ ଲୋକଙ୍କର ବର୍ତ୍ତମାନ ଖବର ମିଳୁନାହିଁ ଯେଉଁ ସୀମାଞ୍ଚଳ ପରିଡ଼ା ବୋଲି କୁହାଯାଉଛି ଯେଉଁ ଗଞ୍ଜାମରୁ ସେ ଆସିଛନ୍ତି ତାଙ୍କର ଭାଇ ଭଉଣୀ ଗତକାଲି ରାତିଠୁ ସେ କଟକ ଭୁବନେଶ୍ୱର ବୁଲୁଛନ୍ତି ଖୋଜୁଛନ୍ତି କିନ୍ତୁ ଭାଇଙ୍କର ଖବର ପାଉନାହାନ୍ତି ତାଙ୍କୁ ନା କିଏ ପ୍ରଶାସନ ପକ୍ଷରୁ ଆଶ୍ୱାସନା ଦେଇଛି ନା ପୋଲିସ ସୂଚନା ଦେଇଛି ନା IOCL କର୍ତ୍ତୃପକ୍ଷ ତାଙ୍କୁ କୌଣସି ଖବର ବର୍ତ୍ତମାନ ଦେଇନାହାନ୍ତି ସେମାନେ ଯଦି ଭାଇ ତାଙ୍କର ଏଠି କାମ କରୁଥିଲେ ସୀମାଞ୍ଚଳ ପଇଡ଼ା ତାହେଲେ ସେଠି କାମ କରୁଥିଲେ ନାହିଁ ତାହା ସ୍ପଷ୍ଟ କରନ୍ତୁ ତାହା ସେ କେତେ ସମୟ ଯଦି ଥିଲେ ସେଠି ବିସ୍ଫୋରଣ ସମୟରେ ଏଠି ସେ ଥିଲେ ନା ନାହିଁ ତାହା ମଧ୍ୟ ତାଙ୍କୁ କେହି ଆଶ୍ୱାସନା ଦେଇପାରୁନାହାନ୍ତି ସେ ହୃଦୟ ବିଦାରକ ଦୃଶ୍ୟ ଦେଖିଲେ ନିଶ୍ଚୟ ଭାବେ ଦୁଃଖ ଲାଗୁଛି କିନ୍ତୁ ତାଙ୍କ ଭାଇ ଭଉଣୀ ଆସି ବର୍ତ୍ତମାନ କଟକ ଭୁବନେଶ୍ୱରରେ ଭାଇକୁ ଖୋଜିବା ପାଇଁ ବହୁତ ହି ଗୋଟେ ଦୁଃଖଦାୟକ ଘଟଣା କି ଜଣେ ଭାଇ ବର୍ତ୍ତମାନ ନିଖୋଜ ଅଛନ୍ତି କୌଣସି ପତା ମିଳୁନାହିଁ ସେ ସେଇଠାରେ କାମ କରୁଥିଲେ ବୋଲି ଯାହା ପରିବାର ଲୋକଙ୍କ ପାଖରେ ସୂଚନା ଥିଲା ଏବଂ ଯାହା ଆପଣ କହୁଛନ୍ତି କି ଏ ପ୍ରକାର କ୍ଷେତ୍ରରେ ଯେତେବେଳେ ଭାଇ ଭଉଣୀ ଦୁଇଜଣ ଆସିକି ତାଙ୍କର ଭାଇଙ୍କୁ ଖୋଜୁଛନ୍ତି ଏବଂ କୌଣସି ପତା ପାଉନାହାନ୍ତି ତ ନିଶ୍ଚିତ ଭାବରେ ଏଠି ପୋଲିସ ହେଉ ବା ପ୍ରଶାସନ ହେଉ ବା IOCL କର୍ତ୍ତୃପକ୍ଷ ହୁଅନ୍ତୁ ଏମାନଙ୍କର ଏଠି ବହୁତ ବଡ଼ ଗୋଟେ ଉତ୍ତରଦାୟିତ୍ୱ ଆସୁଛି କି ସେମାନେ ଏ ପୁରା କଥାରେ ସେମାନଙ୍କୁ ସାହାଯ୍ୟ କରିବେ କାହିଁକିନା ସେମାନଙ୍କ ପାଇଁ ଅସମ୍ଭବ କି ସେମାନେ କଟକ ଏବଂ ଭୁବନେଶ୍ୱର ବିଭିନ୍ନ ହସ୍ପିଟାଲକୁ ଯାଇକି ତାଙ୍କ ଭାଇଙ୍କ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିବେ ବହୁତ ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ ଆଲୋକ ପ୍ରଧାନ ଆମ ପ୍ରତିନିଧି ସିଧାସଳଖ ଥିଲେ ଆମ ସହିତ ଏ ଖବର ଉପରେ ଆମକୁ ଅଧିକ ସୂଚନା ଦେଉଥିଲେ